ଭଦ୍ରକ ଜିଲ୍ଲା ଚାନ୍ଦବାଲି ମଦ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଗତକାଲି ବିଳମ୍ବିତ ରାତିରେ 10 ଜଣ ଦୁର୍ବୃତ୍ତ ବୋମା ମାଡ଼ କରି ଏଟିଏମ୍ ଲୁଟ୍ ଉଦ୍ୟମ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ରାତି ପ୍ରାୟ 2 ସମୟରେ 8-10 ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ ଏଟିଏମ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ପୋଲିସ ପାଟ୍ରୋଲିଂ ସମୟରେ ଏହି ବୋମା ମାଡ଼ ଘଟିଥିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ପ୍ରତିବାଦ କରିବାରୁ ପୋଲିସ ଉପରକୁ ମଧ୍ୟ ଦୁର୍ବୃତ୍ତମାନେ 2 ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ କାହାରି କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ଏବଂ ବ୍ୟାଙ୍କ ଏଟିଏମ୍ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ଲୁଟ୍ ହୋଇଛି। କାଲି ରାତି 1:30 ଆରମ୍ଭ ହେଲା, ବମ୍ ପକାଉଥାନ୍ତି ଏଟିଏମ୍ ଭିତରେ, କାଚଟା ପଇଲା ବୋଲି ମୁଁ ଶୋଇଥିଲି ଭିତରେ। ଉଠିଲା ପରେ ଦେଖିଲା ବେଳକୁ ଦୋକାନ ଭିତରେ ବମ୍ ପକାଉଛନ୍ତି, ବମ୍ ମାନେ ପକାଉଛନ୍ତି, ମାନେ ଏଟିଏମ୍ ଭାଙ୍ଗୁଛନ୍ତି। ପଚାରିନି ମୁଁ କ'ଣ ଭାଇ ପକାଉଛି, କହିଲେ ତୋ ଭିତରେ ଭିତରୁ ନହେଲେ ତୋ ଉପରକୁ ବମ୍ ପକାଉ। 8 ଆସିଥିଲେ ଆଉ 2 ବାହାରେ ଠିଆ ହେଇଥିଲେ। ପୋଲିସ କେତେ ସମୟ ପୋଲିସ ଆସିଲା ବେଳକୁ ସେ ସରିଲାଣି। ପୋଲିସ ତାକୁ ସେ ଜାଗାଟିକୁ କଭର କରିକି ରଖିଛି, ସାଇଣ୍ଟିଫିକ ଟିମ୍ କି ଡକାଯାଇଛି, ଆଉ ତାପରେ ତା ତଦନ୍ତ ଚାଲିଛି। ସେଦିନ ରାତିରେ କାଲି ରାତିରେ ଅନ୍ୟ ଆମର ନିକଟସ୍ଥ ସବୁ ଥାନାମାନଙ୍କୁ ଖବର ଦିଆହେଇଛି, ସେମାନେ ସବୁ ଚାରିପଟେ ନାକାବନ୍ଦି କରିଛନ୍ତି। ନଦୀଘାଟ ନିରାଷ୍ଟ୍ର ଥାନା, ଆମର ଚାନ୍ଦବାଲି ଥାନା, ପିହଡ଼ି ଥାନା ବା